से पाठ पढ़ी ये विद्यालय से पाठ पढ़ी ये विद्यालय पाठ पढ़ी ये विद्यालय चाकरी आरंभ होनी सोसाइटी माने लंबा समय माने 5 वर्ष ठारू 60 वर्ष 5 वर्ष ठारू 60 वर्ष ये विद्यालय से उत्पन्न होते मुझे पहुंच पड़ो दिन 3 आसला दिन 3 ए नांदी भाई ने पार्टनर से उगल भाई ने कौन करबा से जो सुविधा का बहुत मौका रंजन सर को जो विद्यालय में अवसर के आसी त्या विषय ये विद्यालय प्रधान शिक्षक अने किसी कहते ମୁଁ ଏଇଥିପାଇଁ ଯଦି କିଛି ସାର ବିଷୟରେ କିଛି କହିପାରିବି ଯଦି ସାର ସହିତ ସେତେ ଉତ୍ତମ ଜଣେଇଥିଲି ତଥାପି ମୋର ଝିଅ ମୋ ଘର ବୟସର ବଡ଼ ମୁଁ ତାଙ୍କର ଏହି ସମୟରେ ଆଗାମୀ ଜୀବନ ଏବଂ ଆଗାମୀ ସମୟ ସୁଖମୟ ହେଉ ସମୃଦ୍ଧିମୟ ହେଉ ଏବଂ ତାଙ୍କର କର୍ମଚଞ୍ଚଳ ଜୀବନ ଏଇଠି ଅବସର ନେଇ ଆଗକୁ ବାଢି ଚାଲୁ ଏକଥା ମଧ୍ୟ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। धन्यवाद देवी ये विद्यालय प्रधान शिक्षक को जो मत से अतिथि निमंत्रण करता हूँ एवं धन्यवाद मैं बंधु डॉक्टर साहब को पिला में तुम आम भवन भी बड़ करिया आम जो थरे चेष्टा करबा आम भावना भी बड़ करिया सबरे सामने जो ये बड़ होतो पिला माने निजर कर्तव्य पालन करिया ईश्वर हमको प्रतिश्रुति भगवान से प्रभु से निर्देशक आमे समस्त रंगमंच अभिनय करते देखुच ये से व्यक्ति जड़े जे फुटपाथ को स्वयं आसी 5 स्टार होटल में रही आसी विश्व बड़ा बड़ा प्रोफेसर मान का बसी में खाई आसी फुटपाथ मानस मान पर खाई आसी ये से कॉन्सेप्ट जे जणा अध्यापक ठीक से हला भगवान को आदेश को मानी नारद कौन बोले मथा पर से इपटी को छुपी चले बुले 24 घंटा बड़ा से भगवान तक पहुंचे एवं भगवान के प्रभु जो पड़े आसी तो भगवान को नारद आज तुम्हें नारायण के कर दो बोले प्रभु ने विपद में कंसंट्रेट कर समय कर भगवान आपन मान के चपी सती बड़े ही भगवान को बुझती नारद जन्म नंद लागे तो जन्म लागे कांकर साना भाई काशीना रश्मिरंजन महापात्र मोर सांग मो बड़ भाई रूपे हम सम्मान करे रंजन भाई भी आउ गोटे नाँ अच्छी कपिला भाई अमे क्या कपिला भाई बोले मु माने आज जेपरी जीवा आसला प्रवेश प्रस्थान सेमती चाकरी काल से एठारे कार्यरत थे प्रवेश करते आज विदायकालीन सभा यह दुख जिन प्रकृतिर नियम आम समस्त अनुमति रक्षा निज स्कूल छाड़ी आम उपस्थित अच्छा रोजालेट मैडम मनोदकारी मानू सभापति समस्त विद्यालय समस्त शिक्षक शिक्षयित्री बंधु जो मैंने उपस्थित अच्छा शिक्षा समस्त को मोर श्रद्धा छात्र छात्री समस्त को स्नेह सदिच्छा जहाँ आज आयोजन विशिष्ट व्यक्तित्व जहाँ सेवानिवृत्त समय आज आम समस्त प्रिय रंजन भाईना पिले गोटे दिन ये विदायकालीन संबर्धना सभा दीटा जिनिस मिसिकी अच्छी गोटे दुख और गोटे सुख विदाय जो लोक ये तार जीवन आदि कथा जानी 36 वर्ष यही विद्यालय से कर्मचारी रूप में काम कर
ଆଉ ସାରଙ୍କ କଥାରୁ ଜାଣିକି ପାଠ ପଢ଼ା ବି ତାଙ୍କର ଏଇଠି ଆରମ୍ଭ ହେଇଛି। ତାଙ୍କ ମନରେ ସାର୍ ସେଇ ପ୍ରକାରର ଅନୁଭବ ଆଜି କରୁଥିଲେ। ଏଇ ଯୋଉ କ୍ଷତିଟି ସଭାପତି ମହୋଦୟ, ମୁଖ୍ୟ ଅତିଥି ଡକ୍ଟର ପୀତାମ୍ବର ସାର୍, ମୁଖ୍ୟ ବକ୍ତା ଶ୍ରୀମତୀ ରୋଜାନି ଦିଦି ଏବଂ ସମ୍ମାନିତ ଅତିଥି ଆମର ସରପଞ୍ଚ ବୀରେନ୍ଦ୍ର ଏବଂ ସମ୍ମାନିତ ଅତିଥି ଆମର ବଡ଼ ଭାଇ ରାଜକିଶୋର ପ୍ରଧାନ, ସିନିୟର ଅଫିସର ଆସିଷ୍ଟାଣ୍ଟ POPCରେ ପଢ଼ୁଛନ୍ତି, ସେ ଆମର ସମ୍ମିଳନୀ ଥିଲେ ଏବଂ ଦଶରା ସ୍ତରରେ ମଧ୍ୟ କାର୍ଯ୍ୟ କରୁଥିଲେ। ସେମାନଙ୍କୁ ମୋର ସମ୍ମାନ। ତାପରେ ଯାହାଙ୍କ ପାଇଁ ଏ ଉତ୍ସବ କରାଯାଉଛି ପିଲାମାନେ ବୁଝା ଦେଇପାରୁନାହିଁ, କାରଣ ମୋ ଛୁଆ କିନ୍ତୁ ଏଇ ସ୍ଲୋଗାନ ଗ୍ରହଣ ନେଉଛି। ତାଙ୍କ ତଳ ଦୁଇଟା ତଳଟା ସେ ମୁଁ ପାଠ କରୁଥିଲି। ସେତେବେଳେ ସମୟରେ ଗାନ୍ଧୀରାମ ଏବଂ ରଞ୍ଜନ ଭାଇନା ସେ ମଧ୍ୟ ଏ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ମୁଁ କାମ କରିଛି ଏବଂ ମୁଁ ସବୁବେଳେ ସେ ଦୁଇଜଣଙ୍କୁ ଭାଇମାନଙ୍କୁ ଡାକ ଦେଲୁ। ଆମର ସମସ୍ତ କର୍ମଚାରୀ ଯେଉଁମାନେ ସିନିୟର ଏବଂ ଫିକ୍ସ ସମୟରେ କାର୍ଯ୍ୟ କଲା ଏବଂ ଦେଖନ୍ତି କାର୍ଯ୍ୟକୁ କାର୍ଯ୍ୟ କରନ୍ତୁ। ତେଣୁ ଦେଖନ୍ତୁ ଯେଉଁ ମନରେ ଯାହା ପଚାରିଲେ କି ଯାହା କହିଲେ ଭାଇନା କହିଲେ ବ୍ୟବହାର କରାଉ ଏବଂ ସମସ୍ତ କାର୍ଯ୍ୟରେ ସେ ସହଯୋଗ କରନ୍ତୁ ଏବଂ ପ୍ରେରଣା ମଧ୍ୟ ଦେଇକି ବ୍ୟବହାର କରନ୍ତୁ। ତେଣୁ ଏ ବଡ଼ ଭାଇଙ୍କର ଆନ୍ଦୋଳନ ଯେଉଁ ସମ୍ବନ୍ଧରେ ଅସୁବିଧା ବୁଝା କରି ଜୟ ଲକ୍ଷ୍ମୀ ମିଶ୍ରା। ଆଜିର ଏହି ବିଦାୟକାଳୀନ ସଭାରେ ସର୍ବପ୍ରଥମେ ମୋର ବିଦ୍ୟାଳୟର ସଭାପତି ମହୋଦୟଙ୍କୁ ସ୍ୱାଗତ କରୁଛି। ତା ସହିତ ମଞ୍ଚାସୀନ ଅତିଥିବୃନ୍ଦ, ମୋର ପ୍ରିୟ ସହକର୍ମୀବୃନ୍ଦ ତଥା ସ୍ନେହର ତା ଭିତରେ ମୁଁ ଜଣଙ୍କ କଥା କହିପାରୁନାହିଁ। ସେ ହେଉଛନ୍ତି ଯାହା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଉଛେ, ସମସ୍ତଙ୍କର ପ୍ରିୟ ରଞ୍ଜନ ଭାଇନା। ଆଜିର ଏଇ ଦୁଃଖଦ ମୁହୂର୍ତ୍ତରେ ମୁଁ ଯେ କ'ଣ ତାଙ୍କ ପାଇଁ କହିବି, ତୁମମାନେ ପିଲାମାନେ ଜାଣିଥିବ ଯେ ଯାହାକୁ ଦେଖୁଛ ଆଜି ତୁମ ଗହଣରେ ଦେଖୁଛ, ଯେ ଯାହାଙ୍କ ପାଇଁ ଆଜି ଉତ୍ସବ ଚାଲିଛି, ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯେ ବିଦ୍ୟାଳୟରେ ମୋତେ ସ୍ୱାଗତ କରିଥିଲେ। ଆଜି ଏମିତି ଗୋଟେ ସମୟ ପହଞ୍ଚିଲା ଦିନ ଥିଲା 2006 ମସିହା ଜାନୁଆରୀ ମାସ 3 ତାରିଖ। ମୁଁ ଆସି ଏ ବିଦ୍ୟାଳୟରେ ପହଞ୍ଚିଲି। ଦଶମ ପିଲାଙ୍କୁ 15 ବର୍ଷ, ମତେ 22 ବର୍ଷ। ମୁଁ ତାଙ୍କ ଭିତରେ ଗୋଟେ ପିଲା ଭଳି। କିଏ କାହିଁ ଚିହ୍ନିବ? ସେତେବେଳେ ୟୁନିଫର୍ମ ନଥିଲା। ପିଲାମାନେ ଆଜି ଯାହାକୁ ଦେଖୁଛ, ସାର୍ ଦେଖିଲେ ସାଇକେଲ ମୁଁ ଚଲେଇଲିନି, ସାଇକେଲ ସେଠୁ ସିଏ ଧରିଲେ ସାଇକେଲ ଧରିକି ଆଣିକି ତମେ ଯୋଉ ଏଇ ରୁମ୍ ଦେଖୁଛ ହେଡ୍ ସାର୍ଙ୍କ ରୁମ୍ ବର୍ତ୍ତମାନ ତୁମର ପ୍ରିୟ, ତମେ ତ ହେଡ୍ ସାର୍ ବୋଲି ଜାଣିପାରୁନ, କାରଣ ତମ ଗଣରେ ବହୁତ ଦିନ ସେ ରହିଥିଲେ, ତମେ ତାଙ୍କୁ ଏବେ ବି ଜୋଲସାର କରିଛ। ତ ମୁଁ ବାର କହୁଛି, ଆଉ ଦିନେ ଆଜି ପରଠାରୁ ତାଙ୍କୁ ଜୋଲସାର କହିବନି, ହେଡ୍ ସାର୍ କହିବ। ତାଙ୍କୁ ହେଡ୍ ସାର୍ ରୁମ୍ ପାଖରେ ମୁଁ ସାଇକେଲ କହିଲେ ପ୍ରଥମ କରି ମତେ ଚେୟାର ଦେଲେ, କହିଲେ ବସ। ପ୍ରଥମ କରି ଚେୟାର ଦେଲେ ବସ। ଜାଣ ଛୋଟ ପିଲା, ତମେ ଆସିବ ଯିବ। ପ୍ରତିଟି ସକାଳ ପହଣ୍ଡ କରିଥାଏ ଏକ ସଂସାର ପ୍ରତିଶ୍ରୁତି, ପ୍ରତିଟି ଜନ୍ମ ଆଣିଥାଏ ମୃତ୍ୟୁର ଏକ ନିଶ୍ଚିନ୍ତ ପ୍ରମାଦ। ଆଜି ଆମ ସମସ୍ତଙ୍କର ପ୍ରିୟ ରଞ୍ଜନ ଭାଇନା ବିଦାୟକାଳୀନ ସମ୍ବର୍ଦ୍ଧନାରେ ଉପସ୍ଥିତ ଅଛନ୍ତି। ସେ ଆମ ସମସ୍ତଙ୍କ ଠାରୁ ଆଜି ବିଦାୟ ନେଉଛନ୍ତି ଏବଂ କର୍ମସ୍ଥଳରୁ ଅବସର ନେଉଛନ୍ତି। ତାଙ୍କର ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆମେ ଛାତ୍ରଛାତ୍ରୀମାନେ ଏକ ଅଭିନନ୍ଦନ ପତ୍ର ଉପସ୍ଥିତ ଥିବା ମୋର ଭଦ୍ରକରେ ଛୋଟବଡ଼ ଭାଇ। ଆଜି ଏକ ବିଦ୍ୟାଳୟରେ ଏକ ଭାବନା ଥିଲା। ସମୟର ଚାପ ବୁଲି ବୁଲି ଆଜି ଆମ ଅନୁଷ୍ଠାନର କର୍ମଚାରୀଙ୍କୁ ଅବସର ସୀମାରେ ପହଞ୍ଚାଇ ଦେଇଛି। ଦୀର୍ଘ ବର୍ଷ କାଳ ତାଙ୍କର ନିରବଚ୍ଛିନ୍ନ ସେବା କର୍ମଠ ପ୍ରକୃତି ଯୋଗୁଁ ଆମ ସ୍କୁଲରୁ ବିଦାୟ ନେବାକୁ ପଡ଼ୁଛି।
ଶିକ୍ଷକ ଶିକ୍ଷାର୍ଥୀ ମାନଙ୍କ ଦକ୍ଷତାକୁ ସଦୃଶ କରି କାର୍ଯ୍ୟ କରି ସକାଳେ ସମସ୍ତେ ଆସିବା ପୂର୍ବରୁ ସେ ପ୍ରଥମେ ଆସି ଅଫିସର ଦ୍ୱାର ଖୋଲନ୍ତି ଏବଂ ସମସ୍ତ सम्माननीय आपण अतिरिक्त सूर्यालोक परी माटीर
ଯେପରି କାନ୍ତ କମନୀୟ ପ୍ରତିଭାତ ହୁଏ ନିର୍ମଳ ଓ ପବିତ୍ର ମନ ସମ୍ପନ୍ନ ବ୍ୟକ୍ତିଙ୍କ ପାଇଁ ଜଗତ ସେହିପରି ନିର୍ମଳ ଏବଂ ପବିତ୍ର ହୋଇଥାଏ। ଆପଣଙ୍କ କର୍ତ୍ତବ୍ୟ ପ୍ରାୟଣତା ଆପଣଙ୍କୁ ଜଣେ ଦାୟିତ୍ୱ ସମ୍ପନ୍ନ ମନୁଷ୍ୟ ଭାବରେ ବଜାଇ ଦେଉଛି ଅସରନ୍ତି ସଫଳତାର ମାର୍ମିକ ପ୍ରତିଛବିମାନ। ରତ୍ନ ଗର୍ଭା ମାତା ରୁକ୍ମିଣୀ ମହାପାତ୍ର ଏବଂ ପିତା ରମେଶ ଚନ୍ଦ୍ର ମହାପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର ଭାବେ 1966 ମସିହାରେ କଟକ ଜିଲ୍ଲା ନିଆଳି ମଣ୍ଡଳ ଅଧୀନସ୍ଥ ଏରଞ୍ଚ ଗ୍ରାମ ପଞ୍ଚାୟତରେ ଆପଣଙ୍କର ଜନ୍ମ। ଗ୍ରାମ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଏବଂ ଲକ୍ଷ୍ମୀ ନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଧ୍ୟମିକ ଶିକ୍ଷା ସମାପନ କରନ୍ତି ଆପଣ। ତାପରେ 9/7/1990 ମସିହା ଠାରୁ 2026 ମସିହା ଜୁନ 30 ତାରିଖ ପର୍ଯ୍ୟନ୍ତ ଆମର ଏହି ଲକ୍ଷ୍ମୀ ନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆପଣ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟ କରି ସାଉଁଟିଛନ୍ତି ଅନେକ ପ୍ରଶଂସା ସ୍ନେହ ଏବଂ ଶ୍ରଦ୍ଧା। ଆପଣ ଥିଲେ ସମସ୍ତଙ୍କର ପ୍ରିୟ ରଞ୍ଜନ ଭାଇନା। ଦୀର୍ଘ ବର୍ଷ କାଳ ଜଣେ ସମୟାନୁବର୍ତ୍ତୀ କର୍ମଚାରୀ ଭାବେ ଆଗାମୀ ପିଢ଼ିର ମଣିଷ ଗଢ଼ା କାରଖାନା ନିମନ୍ତେ ପ୍ରେରଣାର ଉତ୍ସ ହୋଇଥିଲେ ଆପଣ। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ମାନବ ଜୀବନ ହୋଇ କେବଳ ବର୍ଷ ମାସ ଦିନ ଦଣ୍ଡ କର୍ମେ ଯିଏ ଜନ କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ ହିଁ ଜୀବନର ମହାମନ୍ତ୍ର ସଦୃଶ ବ୍ୟକ୍ତିତ୍ୱକୁ ଗୌରବାନ୍ୱିତ କରିପାରେ। ଆପଣ ସେହି କର୍ମ ମାଧ୍ୟମରେ ଆମ୍ଭମାନଙ୍କ ନିକଟରେ ଚିର ସ୍ମରଣୀୟ ହୋଇ ରହିବେ। ଜୀବନର ମୂଲ୍ୟବୋଧ ଭିତ୍ତିକ ଚରିତ୍ର ଗଠନ ଆଦର୍ଶ ସମୟାନୁବର୍ତ୍ତିତା ତଥା ନମ୍ର ନିଷ୍ଠାପର ମଣିଷ ଭାବରେ ଆପଣଙ୍କ ବ୍ୟକ୍ତିତ୍ୱ ସମାଜରେ ବିରଳ। ଦୀର୍ଘକାଳ ଧରି ଏ ଅନୁଷ୍ଠାନ ପ୍ରତି ଅକୁଣ୍ଠ ତ୍ୟାଗପୂତ ଏବଂ ସମର୍ପିତ ସେବା ପାଇଁ ଏ ଅଞ୍ଚଳର ପ୍ରତିଟି ଜନମାନସରେ ଆପଣ ପୂଜ୍ୟ ଏବଂ ବରେଣ୍ୟ ହୋଇ ରହିବେ। ଆପଣ ଥିଲେ ଜଣେ ଶୃଙ୍ଖଳା ପ୍ରିୟ କର୍ତ୍ତବ୍ୟ ପରାୟଣ ସମୟାନୁବର୍ତ୍ତୀ ଏବଂ ପ୍ରେରଣାଦାୟୀ ମଣିଷ। କାଳର କରାଳ ଚକ୍ରରେ ଆପଣ ଆମ ପାରିବାରିକ ଶୃଙ୍ଖଳର ଏକ ବଳିଷ୍ଠ ରଜ୍ଜୁକୁ ଛିଣ୍ଡାଇ ଆମ୍ଭଠାରୁ ବିଦାୟ ନେଲେ। ଆପଣଙ୍କ ଭାସ୍କର ସ୍ମୃତି ଆମ୍ଭମାନଙ୍କ ମାନସ ପଟରେ ଚିରଦିନ ଅମଳ ହୋଇ ରହିବ। ଏଣୁ ଆଜିର ଏହି ବିଦାୟୀ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟ ତରଫରୁ ଆପଣଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ଆପଣଙ୍କର ସୁଦୀର୍ଘ ଏବଂ ନିରାମୟ ଜୀବନ କାମନା କରୁଛୁ। ଏଠି ଆପଣଙ୍କର ଗୁଣମୁଗ୍ଧ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା କର୍ମଚାରୀ ଏବଂ ଛାତ୍ରଛାତ୍ରୀ ବୃନ୍ଦ ଲକ୍ଷ୍ମୀ ନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ। এই গ্রাম পঞ্চায়েতের সরপঞ্চ মহোদয় সে তাঁর বহুমূল্য সময় নষ্ট করে আজ এই বর্ষা সত্ত্বে আসি আম মহলে পৌঁছুଛନ୍ତି ଏ ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି।
ए पिलामानक पई आदर्श छाड़िछन्ति तथा आम प्रिय भाईनांकर ए विदायकालीन सभा को समृद्ध करछन् सेतपई ताकू मो तरफरु एवं ये छात्र छात्री मान तरफरु अशेष अशेष धन्यवाद अर्पण करुछि आउ आशा करुछि ये विद्यालय प्रति तांकर सबले अवदान रहिथाउ से जानतु ए विद्यालय दुई दुई जण हमर प्रिय एकदम सर से भाव आज आसी ए पिलामानकु दिग्दर्शन देइथबारु आज आसी हमर ए सभा को सफल करथबारु मु ए पिलामानक तरफरु समस्त शिक्षक शिक्षयित्री मानक तरफरु एवं मोर हृदय अंतर प्रदेशरु तांको गभीर कृतज्ञता जनाउछि आउ तांको निकटरे उपस्थित अछन्ति जाहाकु आगु कहउଥିଲି मोर प्रिय भाईना से हमर प्रिय भाईना ही तो अछन्ति हेले हम निकटरे आ ना से वर्तमान ये ब्लॉक एजुकेशन ऑफिसर सीनियर असिस्टेंट से सेपटर तांको ऊपर बहुत दायित्व रही आज ब्लॉक रे केते जन 7-8 जन कर्मचारी रिटायर होउछन्ति से तार मुख्य अछन समस्त पेंशन देवा पई बदलले से जेउ विद्यालय रे पाठ पढछन्ति आ तांकर निजर जे सहकर्मी तांको पई से आज ब्लॉक रो कार्यक्रम को सुसम नै करी हम Jadi bari berdua. Itu. Contoh aku makan. Mana kata bilang? Dah.